ସତରେ ମୋର କିଛି ମନେ ରହୁନି ବା। ମୁଁ କଣ କରି ମିଛ କହୁଛି ଯଦି। ସତରେ ଆମ୍ବ ନାହିଁ? ନାଇଁ ମ ଆମ୍ବ କୁଆଡେ ଆସିବ? ଆରେ ଆମ୍ବ କୁଆଡେ ଆସିବ? ଆମ୍ବ ନାହିଁ? ଭାବୁଛି ଯେ ଆମ୍ବ ଟିକେ ହେଇଥିଲେ ଭଲ ହେଇଥିଲା। ମାନେ ଏଠି ଇଚ୍ଛା ହଉନି ଖାଇବାକୁ। ମୁଣ୍ଡଟା ବୁଲଉଛି। ଆଉ ସାଉଣ୍ଡ ହଉଛି ବେଶୀ ତ? ଆଉ ସାଉଣ୍ଡ ହଉଛି? ଟିକେ ଯାହେଲେ ହଉନି ଆଉ କଣ? ଟିକେ ହଉଛ? ଯେମିତି ହଉଛି ସେମିତି ତ ହଉନି। କମି ଯାଇଛି। ଚିଲଉଛୁ କାହିଁକି? ମୁଁ କଣ କାଲ? ମତେ ଶୁଭୁନି। ଭୁଲି ଯାଉଛ ତ। ମୋ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଏତେ କଥା କହୁଛି। ତମେ ମତେ ମାନେ ଠୁସୁଳି କଲଣି ନା? ସାରା ଗୁରୁ ଗୁରୁ ପରା ମୁଁ। ଗୁରୁଙ୍କୁ ସବୁବେଳେ ଟିକେ ସମ୍ମାନ ଦିଅ। ଛୋଟ କାଟିଆ ଗୁରୁ ସମ୍ମାନ ପାଇକି ଗୁରୁ ରୋଗୀ ହେଇଗଲେ। ଗୁରୁ ରୋଗିଆ ହେଇଗଲେ କହିଲେ ସିଏ ତ କଣ କରିବା, କେମିତି ଆମେ ବଞ୍ଚିବା, ତାର ଏଇ ଡାଇଲଗ ସୋନିର। ସୋନି ପଚାରିଲା, ସାର୍ ପଚାରିଲେ ଆଉ ତୋର ହାତ ଦରଜ ହେଲା ତୋତେ କଣ କେନ୍ଦ୍ର? ନା ମୁଁ କଣ କରୁଥିଲି, ମୁଁ 2 ଦିନ ହେଲାଣି ଲୁଗାପଟା ସଫା କରିପାରୁନି, କିଛି କରିପାରୁନି, କିନ୍ତୁ ହାତ ସାରା କାଟୁଛି। ପଚାରି ଗଲି ସାର୍ ଦେଖିବା ତ ହାତଟା ଦେଖିବା କେମିତି ହେଇଛି। ଭଲ ଲାଗି ଦେଲେ ଫୁଟେଇ ରକା ବସେଇଥିଲା। ରକା ନେଇ ଯୋଉ ଆମର ଜଏଣ୍ଟ ଏଇଠି ସବୁ ଗୋଟେ ଯୋଉ ହୋଲ ନଥାଏ, ରକ୍ତ ଯାଏନି, ସେ ଜାଗାରେ ଜାମ୍ ହେଇଯାଇଥିଲା। ଏକ୍ସରେ ବାହାରିଲା। ଏକ୍ସରେ କଲ? ହଁ, ତାର ହେଲା, ମୋର ହେଲା। ମତେ ଆଗ ପଚାରିଲା, କହିଲା କହିଲ କଣ ହବ ସେଠି ଗଲେ? କଣ ହବ ସେଠି ଗଲେ? କଣ ସେଠି ଗଲେ? ସେଠି ଗଲେ କଣ କରିବି, ସେ ଟେଷ୍ଟ କଣ ହବ? ମୁଁ କହିଲି ତାଙ୍କର କିନ୍ତୁ ଅନଲାଇନ ପେମେଣ୍ଟ ନାହିଁ। ତମେ କଣ ସବୁ ଅନଲାଇନ କରିକି ଗଲ କେତେବେଳେ? ନା, ହବନି ସେଠି ତାଙ୍କର ଅଫଲାଇନ। ଏକ୍ସରେଟା ବି ଅନଲାଇନ କେମିତି କରିବ? ନା, ସେ ଡାକ୍ତର ଫିସ୍ ବି ଅଫଲାଇନ। ଭଲ ଅନଲାଇନ ଯା ସିଏ ଗୋଟେ ଭଲ, ମୁଁ ଜାଣିବାରେ ଆଜିକା ଡେଟରେ। ତତେ ଆହୁରି ଆନନ୍ଦ। ମତେ ଆନନ୍ଦ? ମୁଁ କଣ ଥିଲି ଯେ ମତେ ଆନନ୍ଦ? ମୁଁ ତ ଆମ ଗାଁରେ। ତୁ ଗାଁକୁ ଯାଇଛୁ, ରଜ ଖାଉଛୁ ପାନ, ଆଉ ତୁ ଝୋଟିରେ ଭାଗ ନେଉନା କି? ଗଲା ମାଲାବାରେ କହିଲେ ପକାଅ, ସବୁ ଯୋଉ କଣ ମିଳିବ। ମୋ ଝିଅ ଯାଇଥିଲା ପକେଇକି ଯାଇଥିଲା ଯେ ସେମାନଙ୍କର କିଛି ନା ଡାକିବନି। ବେକାରିଆ କଥା ମିଳିଯିବ। ସେ ତାରି ଭିତରେ ବାଛିବ ଯେ ତାଙ୍କରି ଘର ପାଖ ହେଲା। ଆଉ ନହେଲେ ଏତେ ଲୋକ କରିଦେଲେ ଗୋଟା କେହି ଜାଣିପାରେନି କିଏ ପାଇଲା। ଛୋପରା। ହଁ, ଆଉ କଣ କରିବା? ଆଉ ସତ କଥା ଯୋଉଟା, ଆଉ କଣ ମିଛ? ଆମକୁ ତ ଦେଲେନି। ଛାଡ। ହଉ, ମୁଁ କପଡ଼ାଟା କାଟିଦିଏ। ଏଇଟାକୁ ବେକରେ ବାନ୍ଧିଲା, ମୋର ବେକ ଭାରି କଷ୍ଟ। ଏମିତି ବାନ୍ଧିବି କେତେ କଷ୍ଟ କରୁନ। ଏଇଟା ବାନ୍ଧିଲେ ବେକଟା ଯେମିତି ଶିର ଟିକେ ଇଏ ହଉଛି, ଯେମିତି ଲାଗୁଛି ମୁଁ ଗର୍ଦନ ଦେହରେ ଚିପିଦେବି। କଣ କରିବା, ଭାଗ୍ୟ ତ ଏମିତି ଦେଇଛି ଆଉ। ସେ ଯୋଉ ଯାତ୍ରାରେ ଡାଇଲଗ ନାହିଁ, ନା କୁଆଡେ ଯିବି? ମୁଁ ତ ଭାବୁଛି ମୋ ଯାତ୍ରା କିଏ ଦେଖିବ? ମୁଁ କାହା ଯାତ୍ରା ଦେଖିବି? ହଉ, ଏଇଟା କର, ଯାଉଛି ଏଇଟା କାଟିଦି। ଯାଉଛି ମାନେ କଣ କରେ, ମୋ ଦେଖ ସବୁ ଗଛରେ ଏମିତି ନଜର ଦେଇଦେ, ମୋ ଗଛ ପୋକ ହେଇଗଲା। ମୋ ଦେହ ଟିକେ ଭଲ ନାହିଁ। ସତ କଥା, ଗଛ ହେଇଗଲା, ମୋ ଦେହ ଖରାପ ହେଲା। ନା, ତାକୁ ଏ ମାଟି ଟିକେ ଆଣିଦେବୁ ତମ ଘରୁ। କୋଉଠୁ ମାଟି ଆଣିବ? ମୁଁ ତ କହୁଛି ମାଟି କୋଳ ମତେ ଟିକେ ଦିଅ। ଏଇ ବାରିରୁ ନେଇ ଆସିବା। ଏତେ ଗୋଟେ ସେ ଯୋଉ ଇଏରେ ଆଣିକି ମାଟି ଦେଇ ଗଛ ଲଗେଇବା, ନା କି? ପାଣି ଦେଲା ନଷ୍ଟ ହେଇଯାଉଛି, ସେ ବଢିବ ନା। ଦେଖିବା। ହଉ, ମୁଁ ଯାଉଛି କାଟେ। ତୁ କରିବୁ।
ଯେମିତି ବେକରେ ଯେମିତି ବଧ ବସିଲେ ଯେମିତି ଦେଖାଯିବ। ହଉ ଆଉ ଲୋକ ଯାହା କହିବେ ତତେ ମତେ କଣ କରିବେ। ହଉ ଆଜି ସେ ବ୍ଲାଉଜ ଟା ଟିକେ ହେମିଂ କରିଦେଇଥିବ। ଏଇଟା ଏଇଟା ତ ହେମିଂ ହବ ନା। ଏଇଟା ସେଇଟା ହେଇଯାଇଛି। ଏଇଟା ଏଇଠୁ ବାହାରିଲା ଆଁ? ଏଇଠୁ ବାହାରିଲା ତୁ କଣ କଲୁ କେମିତି ବାହାରୁନି? ଛିଡ଼ିଗଲା ସୂତାଟା। ହା! ଏଇଠୁ ଟିକେ କାଢ ଏଇଟା ହେଇଗଲା ଛେନା ଏତିକି। ଗୁଡ। ଆରେ କାଢ ଟିକେ ଏଠୁ ପଟା ଦେଖା ଏଇଠୁ ଟିକେ ମୁଣ୍ଡ କାଢରେ ବାହାରିଛି ଏଇଟା ଏତେ ବସିଲା ଟିକେ। ଧର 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 ମୁଁ ତ ଅଛି ଆଉ ଖାଲି ଏଇ ମୁହଁଟା ଟିକେ ଖାଲି କରିଦିଅ ଉଁ, ଟିକେ କାଟିଦେବ ନହେଲେ ସମାନ ହେଇଯିବ। ନା କାଟିଦେବ ଟିକେ ଗୋଡ଼ଟା ଆଉ ବୋକାଟା କିରେ ଏ ମୁହଁଟା ଟିକେ ନା କାଢିଦେଲେ ହେଇଯିବ। ତୁ ବୁଝୁ। ତିନିଟା ହେଇଯାଇଛି ବାସ୍ ଏଇଠି। ହଁ ହଁ ମୁଁ ତ ସବୁ କରିଦେବି ଆଉ ସରିଲା ତ ଟିକେ ଏତେ 2 ମିନିଟ୍ କଟା ଯିବ। କଲୁନି। ଏଇଟା ତ ବାହାରୁ ନଥିଲା ରଖଡ଼ା ତମର ଅଛି ବୋଲି ଆଟା କେତେଟା ଫୋନ୍ଟା ଦିଅ ଗରମ ହେଲା ହେଲା ଆଉ ଗୋଟେ ଡୋର ଥୋଇଛି ଏଠି ପରା କାଇଁ ଏଇଠି ଏଇଟା ବୋଧେ ଏଇଟା ତ ହଁ ଏଇଟା ଦିଟା ଡୋର ହେଲା। ଆଉ ସେଇଟା ଖାଲି ଇଏ କରିଥାନ୍ତୁ ଏମିତି କରିଥାନ୍ତୁ ଏଇଟା ବସି କରିଦିଏ ହେଲା। ହଉ ଭଲ।